ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ଭଙ୍ଗାରୁଜା ଘଟଣାର ଦୁଇ ଅଭିଯୁକ୍ତ ମାନସ ସାମନ୍ତରାୟ ଓ ଅକ୍ଷୟ ବିଶ୍ୱାଳ ଏମାନଙ୍କୁ ବାନ୍ଧିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଛି ପିସ୍ତଲ ଓ 6 ରାଉଣ୍ଡ ଗୁଳି। ମୁଖ୍ୟ ଅଭିଯୁକ୍ତ ବିଜେପି ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ପୋଲିସ ଟିମ୍। ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ଚଢ଼ାଉ କରାଯାଉଛି। ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଓମପ୍ରକାଶ ମିଶ୍ର, ତାଙ୍କୁ ଧରିବାକୁ ପୋଲିସ ବିଭିନ୍ନ ଟିମ୍ କରିକି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆମେ ଏୟାରପୋର୍ଟ, ରେଲୱେ ଷ୍ଟେସନ ଇତ୍ୟାଦି ମଧ୍ୟରେ ସୂଚନା ଦେଇଦେଇଛୁ ଏବଂ ଆଶା କରୁଛୁ ଆମେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ। ଗତ 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ଭୋଟ ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବୀରକିଶୋରପୁର 78 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ଉତ୍ତେଜନାରୁ ଭଙ୍ଗାରୁଜା ହୋଇଥିଲା। ଅଭିଯୋଗ ହୋଇଛି ଓମପ୍ରକାଶ ମିଶ୍ର ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହ ଇଭିଏମ୍ ଭାଙ୍ଗିଥିଲେ। ଓମପ୍ରକାଶଙ୍କ ସମେତ 10ରୁ 15 ଜଣ ବୁଥ ଭିତରେ ଆତଙ୍କରାଜ ଚଳାଇଥିଲେ। ସିସିଟିଭି ଫୁଟେଜ୍ ସଂଗ୍ରହ କରିଛି ପୋଲିସ। ପୋଲିସ ପୋଲିଂ ଅଧିକାରୀ ଓ କର୍ମଚାରୀ ଏବଂ ବୁଥ ବାହାରେ ଥିବା ଭୋଟରଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସତ୍ୟବାଦୀ ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସିରେ ଗଡ଼ିଶା ଗଦନ ଥାନା ଅନ୍ତର୍ଗତ 78 ବୁଥ ନମ୍ବରରେ ଅତ୍ୟନ୍ତ ସମ୍ବେଦନଶୀଳ ଅଭିଯୋଗ ଆସିଛି ଯେ ବୁଥ ଭିତରେ ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ର ନିଜେ ପଶିଥିଲେ ଏବଂ ତାଙ୍କ ସମର୍ଥକ 10-15 ଜଣଙ୍କ ସାଙ୍ଗରେ ପଶିକରି ନିଜେ ବନ୍ଧୁକ ଧରିଥିଲେ ଏବଂ ବନ୍ଧୁକ ଦେଖାଇକି ପୋଲିଂ ଅଫିସରମାନଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ପୋଲିଂ ମେଟେରିଆଲ ଇଭିଏମ୍ ଇତ୍ୟାଦି ଭଙ୍ଗାରୁଜା କରୁଥିଲେ। ସେଠାରେ ପୋଲିଂ ଅଫିସରମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଗାଁ ଲୋକ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ସେହି ସମୟରେ 2 ଜଣ ଲୋକଙ୍କୁ ଏବଂ ବନ୍ଧୁକ ମଧ୍ୟ ସେଠୁ ଜବତ କରାଯାଇଛି। ଓମପ୍ରକାଶ ମିଶ୍ର ଗୁଣ୍ଡାଗର୍ଦି କରିବେ, ଇଭିଏମ୍ ଭାଙ୍ଗିବେ ଏବଂ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ନିରବତା ସହିତ ଦେଖିବ ଏବଂ ଯେତେବେଳେ ସେମାନେ ଲୁଚିକିରି ପଳାୟନପନ୍ଥୀ ହେବେ ଜଣାପଡ଼ୁଛି କି କିଛି ଜଣଙ୍କର ଇଙ୍ଗିତ ପୃଷ୍ଠପୋଷକତା ଏବଂ ସମର୍ଥନରେ ହେଇଛି। ଜଣେ ବିଧାୟକ ପ୍ରାର୍ଥୀ ବୁଥ ଭିତରେ ପଶି କାର୍ଯ୍ୟରତ ପୋଲିଂ ଅଧିକାରୀଙ୍କୁ ଧମକ ଚମକ ଦେବା ଓ ଇଭିଏମ୍ ଭାଙ୍ଗିବା ଘଟଣାରେ ଗଡ଼ିଶାଗୋଦା ଥାନାରେ ମାମଲା ରୁଜୁ ହୋଇଛି। ଏହାପରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।